ଜୟ ଜଗନ୍ନାଥ। ମୁଁ ଆଜି ବାରମାସୀ ଶାଗର ରେସିପି ତିଆରି କରିବି। ଏହି ଶାଗ ବର୍ଷା ଦିନରେ ବାରିମାନଙ୍କରେ ଲତା ପରି ମାଡ଼ିଥାଏ। ଏହି ଶାଗଟି ବହୁତ ସୁଆଦିଆ। ଶାଗକୁ ପ୍ରଥମେ ଧୋଇକି କାଟି ନେଇଛି। ତାପରେ ଭଜା ଗ୍ୟାସରେ କଡ଼େଇ ପାଣି ଦେଇ ଦେବ। ଆଳୁକୁ ଧୋଇ ନେଇ କଡ଼େଇରେ ଢାଳିବ। ଭଜା ମୁଗକୁ ଢାଳିବ। ଏହାକୁ ଘାଣ୍ଟି ଘୋଡ଼େଇ ଦେବା। ଏହାକୁ 2 ମିନିଟ୍ ପରେ କାଢ଼ି ଦେଖିବ। ଏହା ବାରେଣା ଭାଗ ହୋଇଗଲେ ଶାଗ ଗୁଡ଼ିକ ପକାଇ ଦେବେ। ଲୁଣ ସ୍ୱାଦ ଅନୁସାରେ ପକାଇବେ। ଏହାକୁ 2 ମିନିଟ୍ ଲେଉଟ ପାଉଟ କରି ପ୍ଲେଟକୁ କାଢ଼ିଦେବେ। ଚୋପା ଲଗା ରସୁଣ କଞ୍ଚା ଲଙ୍କାକୁ ଛେଚି ଦେବେ। ଗ୍ୟାସରେ କଡ଼େଇ ବସାଇ 2 ଚାମଚ ତେଲ ଦେବେ। ଏହା ଗରମ ହୋଇଗଲେ 1 ଚାମଚ ସୋରିଷ, ରସୁଣ କଞ୍ଚା ଲଙ୍କା ଛେଚା ପକାଇ ଘାଣ୍ଟିବ। ରସୁଣ ଛେଚା ଯେପରି ଟିକେ ପାଚିଲା ପରି ହେଲେ ଶାଗକୁ ପକାଇ ଘାଣ୍ଟି ଓହ୍ଲାଇ ପ୍ଲେଟରେ ସଜାଇ ଦେବେ। ଏହାକୁ ଥରେ କରିକି ଖାଆନ୍ତୁ। ନମସ୍କାର।